ଆଜି ଦେଖିବା +3 ଫୋର୍ଥ ସେମିଷ୍ଟାରର ପଲିଟିକାଲ ସାଇନ୍ସ ଅନର୍ସର ମେଜର 9ର ୟୁନିଟ୍ IV। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସମସାମୟିକ ଉଦାରବାଦ ଏବଂ ଏହାର ସମାଲୋଚକ। ତଳେ ତା ସର୍ଟ ଟାଇପ୍ ଦେଖିବା, ତାପରେ ଦେଖିବା ଧୀରେ ଧୀରେ ଲଙ୍ଗ ଟାଇପ୍। 1ରେ ସାମ୍ବିଧାନିକ ବ୍ୟବସ୍ଥା ଏବଂ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ବ୍ୟବସ୍ଥା କାହାର ଅଂଶ ବିଶେଷ ଅଟନ୍ତି? ତା ଆନ୍ସର୍ ହେବ ସାମାଜିକ ସମ୍ବିଧାନ। 2ରେ ଇଂଲଣ୍ଡର ଗୃହଯୁଦ୍ଧ ସମୟର ସମସ୍ୟାକୁ ସମାଧାନ କରିବା ପାଇଁ ରଲସ୍ କାହାକୁ ଉଦାହରଣ ଭାବେ ଦେଇଥିଲେ? ତା ଆନ୍ସର୍ ହେବ ହବସ୍। ତା ଆନ୍ସର୍ ହେବ ହବସ୍। ଏଇଟା ସେଇଟା। 3ରେ ରଲ୍ସ କେଉଁ ମସିହାରେ ନିଜର ପାର୍ଥିବ ଶରୀର ତ୍ୟାଗ କଲେ? ତା ଆନ୍ସର୍ ହେବ 2002 ମସିହା, 2002 ମସିହା। 4, ରଲସ୍ କାହାର ସାମାଜିକ ଚୁକ୍ତି ତତ୍ତ୍ୱକୁ ଅନୁସରଣ କରିଥିଲେ? ତା ଆନ୍ସର୍ ହେବ ଲକ୍। ତା ଆନ୍ସର୍ ହେବ ଲକ୍। 5ରେ ରଲସ୍ଙ୍କ ନ୍ୟାୟ ତତ୍ତ୍ୱ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ତା ଆନ୍ସର୍ ହେବ 1971। 6ରେ ରଲସ୍ କେଉଁ ଦେଶର ନୈତିକ ଦାର୍ଶନିକ ଥିଲେ? ତା ଆନ୍ସର୍ ହେବ ଆମେରିକା। କାହାର ମାର୍ଗଦର୍ଶନକୁ ଆମେରିକାର ନ୍ୟାୟପାଳିକା ଦ୍ୱାରା ବାରମ୍ବାର ବ୍ୟବହାର କରାଯାଏ? ତା ଆନ୍ସର୍ ହେବ ଜନ୍ ରଲସ୍। ଏଇଟା ମନେ ରଖିଥିବ। 8ରେ ଜନ୍ ରଲସ୍ କେବେ ଜନ୍ମଗ୍ରହଣ କରିଥିଲେ? ତା ଆନ୍ସର୍ ହେବ 1921। 9ରେ ଜନ୍ ରଲସ୍ଙ୍କ ଏ ଥିଓରି ଅଫ୍ ଜଷ୍ଟିସ୍ କେବେ ଆତ୍ମପ୍ରକାଶ କଲା? ତା ଆନ୍ସର୍ ହେବ 1971, 2ଟା। 10, ଜନ୍ ରଲସ୍ଙ୍କ ଜୀବନର ଶେଷ ପୁସ୍ତକ କ'ଣ ଥିଲା? ତା ଆନ୍ସର୍ ହେବ ଜଷ୍ଟିସ୍ ଅଫ୍ ଫେରେନିୟସ୍। ତାପରେ 11, ରାଜନୈତିକ ଦର୍ଶନ ସମାଜରେ ସର୍ବସାଧାରଣ ଜୀବନ ପାଇଁ କେତୋଟି ଭୂମିକା ନିର୍ବାହ କରିଥାଏ ବୋଲି ରଲସ୍ ମତ ଦେଇଥିଲେ? ତା ଆନ୍ସର୍ ହେବ 4ଟା। ଏଇଟା ମତ ଦେଇଥିଲେ। 12, ରଲସ୍ ଜାଗତିକ ବଣ୍ଟନ ନ୍ୟାୟକୁ ନିଜର କେଉଁ ପୁସ୍ତକରେ ପ୍ରକାଶ କରିଛନ୍ତି? ତା ଆନ୍ସର୍ ହେବ ଦ ଲ ଅଫ୍ ପିପୁଲ। 13, ଜନ୍ ରଲସ୍ ପିତା ପେସାରେ କ'ଣ ଥିଲେ? ତା ଆନ୍ସର୍ ହେବ ଓକିଲ। 14, ମାକେଲ ଫୋକଲ୍ଟ କେବେ ଜନ୍ମଗ୍ରହଣ କରିଥିଲେ? ତା ଆନ୍ସର୍ ହେବ 1926। ମାକେଲ ଫୋକଲ୍ଟ କେଉଁ ଦେଶର ଦାର୍ଶନିକ ତଥା ଐତିହାସିକ ଥିଲେ? ତା ଆନ୍ସର୍ ହେବ ଫ୍ରାନ୍ସ। 16, ମାଇକେଲ ଫୋକଲ୍ଟଙ୍କର ପାର୍ଟନର କିଏ ଥିଲେ? ତା ଆନ୍ସର୍ ହେବ ଡାନିଏଲ ଡେଫଟ। 17, ମାଇକେଲ ଫୋକଲ୍ଟ ଦ ଆର୍କିଓଲୋଜି ଅଫ୍ ନଲେଜ ପୁସ୍ତକକୁ କେବେ ପ୍ରକାଶ କଲେ? ଆନ୍ସର୍ ହେବ 1969। ତାପରେ ଫୋକଲ୍ଟ ଡି ଫ୍ରାନ୍ସ କଲେଜରେ କେବେ ଦାଖଲ ହୋଇଥିଲେ? ତା ଆନ୍ସର୍ ହେବ 1970। ଡିସିପ୍ଲିନ୍ ଆଣ୍ଡ ପନିଶ ପୁସ୍ତକ କେବେ ଆତ୍ମପ୍ରକାଶ କଲା? ତା ଆନ୍ସର୍ ହେବ 1975। ମାଇକେଲ ଫୋକଲ୍ଟ କେବେ ମୃତ୍ୟୁବରଣ କରିଥିଲେ? ତା ଆନ୍ସର୍ ହେବ 1984। ଜନ୍ ରଲସ୍ଙ୍କର ପୁରା ନାମ ଡ୍ୟାସ୍ ଅଟେ। ତା ଆନ୍ସର୍ ହେବ ଜନ୍ ବୋଡେଲ ରଲସ୍। 2ରେ ଜନ୍ ରଲସ୍ ଡ୍ୟାସ୍ ଦେଶର ନାଗରିକ ଅଟନ୍ତି। ତା ଆନ୍ସର୍ ହେବ ଯୁକ୍ତରାଷ୍ଟ୍ର ଆମେରିକା। ରଲସ୍ ଡ୍ୟାସ୍ ଓ ଡ୍ୟାସ୍ ତତ୍ତ୍ୱର ଦାର୍ଶନିକ ଅଟନ୍ତି। ତା ଆନ୍ସର୍ ହେବ ନୈତିକ ରାଜନୈତିକ। 4, ଡ୍ୟାସ୍ଙ୍କ ପରେ ରଲସ୍ଙ୍କୁ ନ୍ୟାୟ ତତ୍ତ୍ୱର ପ୍ରମୁଖ ପ୍ରବକ୍ତା କୁହାଯାଏ। ତା ଆନ୍ସର୍ ହେବ ପ୍ଲାଟୋ ଏବଂ ଆରିଷ୍ଟଟଲ। 5ରେ ରଲସ୍ଙ୍କ ଡ୍ୟାସ୍ ତତ୍ତ୍ୱ ଏକ ମୁକ୍ତ ନାଗରିକ ସମାଜ ସମ୍ପର୍କରେ ମାର୍ଗଦର୍ଶନ କରେ। ତା ଆନ୍ସର୍ ହେବ ନ୍ୟାୟର ସଚ୍ଚୋଟତା ନୀତି। ରଲସ୍ ଜାତୀୟ ମାନବିକ ପୁରସ୍କାର ଡ୍ୟାସ୍ ମସିହାରେ ପାଇଥିଲେ। ତା ଆନ୍ସର୍ ହେବ 1999। 7ରେ ଅଜ୍ଞାତର ଓଢ଼ଣା ଡ୍ୟାସ୍ଙ୍କର ମୌଳିକ ଚିନ୍ତା ଅଟେ। ତା ଆନ୍ସର୍ ହେବ ଜନ୍ ରଲସ୍। ରଲସ୍ଙ୍କ ମତରେ ଡ୍ୟାସ୍ ମୌଳିକ ସାମାଜିକ ସଂଗଠନ ସହିତ ଅନ୍ତରଙ୍ଗ ଭାବରେ ଜଡ଼ିତ ଅଟେ। ତା ଆନ୍ସର୍ ହେବ ନ୍ୟାୟ। ରଲସ୍ଙ୍କ ମତରେ ନ୍ୟାୟର ସମସ୍ୟା ଡ୍ୟାସ୍ଠାରେ ରହିଛି। ତା ଆନ୍ସର୍ ହେବ ସଠିକ୍ ବଣ୍ଟନ। ତାପରେ ଲଙ୍ଗ ଟାଇପ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଜନ୍ ରଲସ୍ଙ୍କ ନ୍ୟାୟ ତତ୍ତ୍ୱ ଆଲୋଚନା କର। ଏଇଟା ବଢ଼ିଆ, ଏଇଟା ବଢ଼ିଆ କୋଶ୍ଚିନ୍। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ଦେଖିଦିଅ। ଯଦି ପିଡିଏଫ୍ଟା ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେଇଯାଅ। ସ୍କ୍ରୋଲ୍ କରୁଛି, ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ଦେଖିଦିଅ। ଏତିକି ଆଜି ସରିଗଲା ମେଜର 9। ମେଜର 10ଟା ଦେଇଦେମି ପିଡିଏଫ୍ଟା।